ଏ ସୁନ୍ଦରଗଡ଼ରେ ଦୁଇଟା ଗ୍ରୁପ୍ ଭିତରେ ତାଙ୍କର ଭିତରେ କଜିଆ, ତ ଗୋଟେ ଗ୍ରୁପ୍ ଇଲେକ୍ସନ୍ ଲଢ଼ିବ, ଯଦି ଜିତିବ ଗୋଟେ ଗ୍ରୁପ୍ ହାରିବ, ଯିଏ ହାରିବ ସିଏ ଥାନା କୋର୍ଟ କଚେରୀ କରିବ, ଏ ସେୟା ଚାଲିଛି ଆଉ କ'ଣ ପକାଯାଉଛି। ଆମର ଭଦ୍ରକ ଜିଲ୍ଲା ସେକ୍ରେଟାରୀ ଅଛନ୍ତି, ୟୁସିଡିଏର ଅର୍ଗାନ ସେକ୍ରେଟାରୀ ଅଛନ୍ତି। ହଁ, ସରକାରୀ ଚାକିରି ଯଦି ସରକାର ତାଙ୍କୁ ଚାକିରି ଦେଇଛନ୍ତି, ସରକାର ତାଙ୍କୁ ଲାଇସେନ୍ସ ଦେଇଛନ୍ତି ଔଷଧ ଦୋକାନ କରିବା ପାଇଁ, ସରକାର ବୁଝିବେ ନା ଆମର କ'ଣ ଅଛି? ଆମର ଔଷଧ ଦୋକାନ ଯାହାର ଅଛି ସେ ଆମ ମେମ୍ବର। ତଥ୍ୟ ଆପଣଙ୍କୁ କିଏ ଦେଇଛି ମୁଁ କହିପାରିବିନି, ଆମ ପାଖରେ ତାଙ୍କର ସବୁ ଡକୁମେଣ୍ଟ ଅଛି, ସେ ଲିଗାଲି ମେମ୍ବର ଅଛନ୍ତି। ଅଛି ନା ତା ସବସିକୁଏଣ୍ଟଲି ଡକୁମେଣ୍ଟ ଆମ ପାଖରେ ଅଛି। ଆମର ବର୍ତ୍ତମାନ ଶୁଣନ୍ତୁ, ଲାଇସେନ୍ସ ରିନ୍ୟୁଆଲ ଉଠିଗଲାଣି, ରିଟେନସନ୍, ଯିଏ ଚାଲାଣ କରିବ ତା ହିଜ ଲାଇସେନ୍ସ ଇଜ୍ ପ୍ରିଜୁମ୍ ଟୁ ବି ରିନ୍ୟୁଡ଼, ତେଣୁ ସେଇ ହିସାବରେ ତାଙ୍କ ଲାଇସେନ୍ସ ରିଟେନସନ୍ ହିସାବରେ ଅଛି, ଆଜିକା ଡେଟ୍ରେ ଭ୍ୟାଲିଡ଼ ଅଛି। ସେ ଛୁଟି ନେଇଛନ୍ତି ନା? ଛୁଟି କେଉଁଟା? ନା ଦେହ ଖରାପ କଥା ଆପଣ କେମିତି ଜାଣିଲେ? ମୁଁ ତ ସେ କଥା କହୁଛି, ସେ ମୋ ସାଙ୍ଗରେ ଅଛନ୍ତି, ମୁଁ ଜାଣିଛି କ'ଣ ପାଇଁ ସେ ମୋ ସାଙ୍ଗରେ ଅଛନ୍ତି। ସେ ସରକାରୀ ଚାକିରିରୁ ଛୁଟି ନେଇକି ମିଟିଂ କରି ଅଛନ୍ତି କି ଯେ ଏତେ ପାପ ଅଛି କି? ଦେହ ଖରାପ ଅଛି ବୋଲି ତ ମୁଁ କହିନି, ଆପଣ କହୁଛନ୍ତି ଖରାପ ବୋଲି। ଆପଣ କେଉଁଠୁ ଜାଣିଲେ? ତଥ୍ୟ ଅଛି ତାହେଲେ ସାର୍, ଯେ ଆପଣଙ୍କୁ ତଥ୍ୟ ଦେଇ ତାକୁ ପଚାରନ୍ତୁ, ଦେହ ଖରାପ ମିଟିଂରେ ଅଛନ୍ତି ବସନ୍ତି, କ'ଣ ଅଛି ଅସୁବିଧା? ନା ନା ଦେହ ଖରାପ କାହିଁ ହେବ, ଆପଣମାନେ କହୁଛନ୍ତି ଖରାପ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।